ଓଡ଼ିଆର ସିମ୍ପଲ୍ ଲାଙ୍ଗୁଏଜ୍‌ରେ ଇକୋନୋମିକ୍ସ ମାନେ କ'ଣ ଆମେ ବୁଝିବା। ସବସ୍କ୍ରାଇବ୍ କରି ରଖ ଓଡ଼ିଆରେ ଅତି ସହଜରେ ବୁଝିବା। ସୋ ଆଜି ଆମେ ପଢ଼ିବା ହ୍ୱାଟ୍ ଇଜ୍ ଇକୋନୋମିକ୍ସ। ଓଡ଼ିଆରେ ହେଉଛି ଅର୍ଥନୀତି କ'ଣ ହେଲା। ଇକୋନୋମିକ୍ସ କ୍ୟାନ୍ ବି ଡିଫାଇନ୍ଡ ଆଜ୍ ଦି ଷ୍ଟଡି ଅଫ୍ ସ୍କାର୍ସିଟି, ଦି ଷ୍ଟଡି ଅଫ୍ how people use resources and respond to incentives, or the story of decision making. It means ଏହାର ଅର୍ଥ କ'ଣ ଯେ ଇକୋନୋମିକ୍ସ ଆମେ କ'ଣ କେମିତି ଡିଫାଇନ୍ କରୁଛୁ। ଗୋଟେ ସ୍କାର୍ସିଟି ମାନେ କ'ଣ, ଅଭାବ ହେଉଥିବାଟାକୁ ଆମେ ପଢ଼ିବୁ। ଆଉ ପିପୁଲ୍ ୟୁଜ୍ ରିସୋର୍ସ ମାନେ ଲୋକମାନେ କ'ଣ କରନ୍ତି, ଅଳ୍ପ ଥିବା ସମ୍ପଦକୁ କେମିତି ସେମାନେ ବ୍ୟବହାର କରିବେ ଯେ ଲଙ୍ଗ୍ ଟର୍ମ ଯିବା ପାଇଁ ହେଲା। ଦି ଡିସିସନ୍ ମେକିଂ ମାନେ ସେମାନେ କେମିତି ଡିସିସନ୍ ମେକିଂ କରିବେ, କେମିତି ଡିସାଇଡ଼୍ କରିବେ ଆମେ ଏତିକି ବ୍ୟବହାର କରିବା, ଏତିକି ରଖିବା ଫ୍ୟୁଚର୍ ପାଇଁ। ଓକେ, ଦ ୱାର୍ଡ଼ ଇକୋନୋମିକ୍ସ comes from the Greek word, okay, two Greek words, ଦୁଇଟି ଗ୍ରୀକ୍ ୱାର୍ଡ଼ସରୁ ଇକୋନୋମିକ୍ସ ଆସିଛି, oikos and nomos. Okay, oikos means house, country, market. oikos ମାନେ କ'ଣ ଯେ ଘର ଆଉ ଗୋଟେ ଫ୍ୟାମିଲି, ଭାବ ଗୋଟେ ଫ୍ୟାମିଲି, ଗୋଟେ ଦେଶ, ଗୋଟେ ମାର୍କେଟ, ଏମାନଙ୍କୁ ବୁଝେଇବ ହେଲା। ଦ ନୋମୋସ୍ ମିନ୍ସ ମ୍ୟାନେଜମେଣ୍ଟ ଡିଷ୍ଟ୍ରିବ୍ୟୁଟ୍, ମାନେ ନୋମୋସ୍ ହେଉଛି ଗୋଟେ ମ୍ୟାନେଜ୍ କରିବା, ଗୋଟେ ପରିବାର କେମିତି କମ୍ ଟଙ୍କାରେ ମ୍ୟାନେଜ୍ କରିବା ସେଟାକୁ ବୁଝାଉଛି ହେଲା। ଦ ଇକୋନୋମିଆ is that how people management to house, so it is called economics in English. ମାନେ ଇକୋନୋମିଆ ମାନେ କେମିତି ଲୋକମାନେ ମ୍ୟାନେଜ୍ କରିବେ ଗୋଟେ ଘରକୁ, ସେଟାକୁ ଇଂଲିଶରେ ଇକୋନୋମିକ୍ସ ବୋଲି କୁହାଯାଏ ହେଲା। ଦ ଇକୋନୋମିକ୍ସ divided two types, microeconomics and macroeconomics. ମାନେ ଦୁଇ ପ୍ରକାର ଅଛି, ମାଇକ୍ରୋ ଆଉ ମ୍ୟାକ୍ରୋ ଅନୁସାରେ। ମାଇକ୍ରୋଇକୋନୋମିକ୍ସ ମିନ୍ସ ସ୍ମଲ୍ ଇକୋନୋମିକ୍ସ, ମାନେ ଅର୍ଥନୀତି ଯେଉଁଟାକି ସମସ୍ତେ ଆଉ ବ୍ୟସ୍ତି ଅଛି ନା, ବ୍ୟସ୍ତି ଇକୋନୋମିକ୍ସ ହେଉଛି ସ୍ମଲ୍ ଇକୋନୋମିକ୍ସ, ମାନେ ସାନ ଇକୋନୋମିକ୍ସ। ଆଣ୍ଡ ମ୍ୟାକ୍ରୋ ଇକୋନୋମିକ୍ସ ମିନ୍ସ ଲାର୍ଜ ଇକୋନୋମିକ୍ସ, ମାନେ ବଡ଼ ଇକୋନୋମିକ୍ସ ଯେଉଁଟାକି ସମସ୍ତ ଇକୋନୋମିକ୍ସ, ସେ ଭିତରେ ସବୁ କଣ୍ଟ୍ରି ମଧ୍ୟ ଆସିପାରେ, ଗୋଟେ ମାନେ ସାନ କଣ୍ଟ୍ରି ହେଲା। ଦି ମେଜର ଫିଲ୍ଡ ଅଫ୍ ଷ୍ଟଡି ୱିଥିନ୍ ଇକୋନୋମିକ୍ସ ଇନକ୍ଲୁଡ୍ ବିହେଭିଅରାଲ୍ ଇକୋନୋମିକ୍ସ, ମାନେ ଏଠାରେ କ'ଣ ଗୋଟେ ମେଜର ଫିଲ୍ଡ ଗୋଟେ ପଢ଼ା ହେବ ଏ ଜାଗାରେ, ଯେଉଁ ଇକୋନୋମିକ୍ସରେ ସେଟାକୁ ବିହେଭିଅରାଲ୍ ଇକୋନୋମିକ୍ସ ଥାଉଛି ଆଉ ଡେଭଲପମେଣ୍ଟ ଇକୋନୋମିକ୍ସ ଥାଉଛି ହେଲା। ଆଉ ଇକୋନୋମେଟ୍ରିକ୍ସ, ହିଷ୍ଟ୍ରି, ଫାଇନାନ୍ସିଆଲ, ଇଣ୍ଡଷ୍ଟ୍ରିଆଲ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ ଆଣ୍ଡ ଲେବର, ମ୍ୟାଥମେଟିକାଲ, ପଲିଟିକାଲ ହିଷ୍ଟ୍ରି ଅଫ୍ ଦ ଇକୋନୋମିକ୍ସ। ଓକେ, ଏଗୁଡ଼ାକ ସେ ଭିତରେ ପାଠ, ମାନେ ସେଗୁଡ଼ାକ ଇକୋନୋମିକ୍ସ ଭିତରେ ପଢ଼ା ହେବ ହେଲା।